ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରୁଦ୍ର ଓଡ଼ିଆ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଉତ୍ତର, ନୀଳକୁରିଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଫଳ ବାହାରେ ଥାଏ? ଉତ୍ତର, ଷ୍ଟ୍ରବେରୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପୂର୍ବରୁ ଭାରତର ନୋଟରେ କାହାର ଚିତ୍ର ଥିଲା? ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫଳର ରାଜା ବୋଲି କୁହାଯାଏ? ଉତ୍ତର, ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଟ୍ରେନ୍ ଚାଲେ ନାହିଁ? ଉତ୍ତର, ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରେଳ ଷ୍ଟେସନ କେଉଁଟି? ଉତ୍ତର, ବ୍ରହ୍ମପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ପୁରୁଣା ସହର କେଉଁଟି? ଉତ୍ତର, କଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ସବୁବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିଥାଏ? ଉତ୍ତର, ସୂର୍ଯ୍ୟମୁଖୀ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? ଉତ୍ତର, ଢେଙ୍କାନାଳ ଜିଲ୍ଲାର ଭୁବନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସାମ୍ବାଦିକ କିଏ ଥିଲେ? ଉତ୍ତର, ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଉତ୍ତର, ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ଉତ୍ତର, କଚ୍ଛ, ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପ୍ରାଣୀ କିଏ? ଉତ୍ତର, ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଉତ୍ତର, ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନୋଟ ଉପରେ ଗାନ୍ଧିଜୀଙ୍କ ଫଟୋ ଛପାଯାଇ ନାହିଁ? ଉତ୍ତର, 1 ଟଙ୍କିଆ ନୋଟ। ପରବର୍ତ୍ତୀ ପ୍ରଶ୍ନ, ଡ୍ରିମ୍ ସିଟି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଉତ୍ତର, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଓଟ କେଉଁ ରାଜ୍ୟର ରାଜ୍ୟ ପଶୁ? ଉତ୍ତର, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପର ନାମ କ'ଣ? ଉତ୍ତର, ଏସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାଚସ୍ପତି କିଏ ଥିଲେ? ଉତ୍ତର, ମୀରା କୁମାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।